କ'ଣ ଭାବୁଛନ୍ତି ଚାକିରି ଛାଡ଼ି ପରିବା ବେପାର କରିକି? ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ପରିବାରେ ତ ଏତେ, ମୁଁ ଭାବିଲି ଚାକିରି ଛାଡ଼ି ଦେବାଟା କିନ୍ତୁ ଆଉଠୁ ଭଲ, ବେଟର୍। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଛୋଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ସକାଳୁ ମୁଁ ଆଜି ଉଠି ମୋ ଝିଅକୁ ଉଠାଇବାକୁ ଚେଷ୍ଟା କଲି। ନିଦ ତାର ଭାଙ୍ଗୁନଥିଲା। ବହୁତ ସମୟ ତାକୁ ବୁଲାବୁଲି କରିସାରିଲା ପରେ ତାକୁ ବ୍ରସ୍ କରି, ଗାଧେଇ, ତାକୁ ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧେଇ ରେଡ଼ି କରୁଛି, କାରଣ ଯିବ ସ୍କୁଲ। ବହୁତ ଦିନ ହେଲା ସ୍କୁଲ ବନ୍ଦ ଅଛି, ତାଙ୍କର ବହୁତ କମ୍ପ୍ଲେନ୍ ଆସିଲାଣି ପିଲା। ତ ତାଙ୍କ ମା ସେପଟେ ତାର ଖାଇବା ତିଆରି କରୁଛନ୍ତି। ମୁଁ କହିଲି, ମୁଁ ଯାଉଛି, ମୋ ଝିଅକୁ ମୁଁ ଆଜି ସଜେଇ ଦେବି। ତାକୁ କହିଲା ନା, ମୋ ଝିଅ କହିଲା, ମୁଁ ସବୁ ଜିନିଷ ଲଗେଇବି। ଫାଉଣ୍ଡେସନଠୁ, ପ୍ରାଇମରଠୁ ନେଇକି ପୁରା ତାକୁ ଲଗେଇ ତାକୁ ବହୁତ ଭଲ ଭାବରେ ମୁଁ ସଜବାଜ କଲି ଆଉ ମୁଣ୍ଡରେ ତେଲ ଲଗେଇ ମୁଣ୍ଡକୁ କୁଣ୍ଡେଇ ଦେଲି। ସିଏ ମୋତେ କହିଲା, ନା ବାବା, ମୋତେ ସବୁ ଜିନିଷ ଲଗେଇବାକୁ ପଡ଼ିବ। ମୁଁ କହିଲି, ହାଲକା ହାଲକା ଉପରେ। ତାପରେ କହିଲେ, ବାବା, ଫାଉଣ୍ଡେସନ ପାଉଡ଼ର କାହିଁ? ପୁଣି ଯାଇ ଦୌଡ଼ିକି ଯାଇକି ଫାଉଣ୍ଡେସନ ପାଉଡ଼ର ଆଣି ମୋ ବାପା ଦେହରେ, ମାନେ ମୋ ଝିଅ ଦେହରେ ସବୁ ଲଗେଇଦେଲି। ଲଗେଇ ସାରିଲା ପରେ ଦେଖନ୍ତୁ ତାର କେମିତି ଆକ୍ଟିଭିଟି। କହିଲା ନା, ଲାଷ୍ଟ ମୋତେ ଫିସର ସ୍ପ୍ରେ ମାରିବାକୁ ପଡ଼ିବାକୁ ପଡ଼ିଲା। ଏଠି ନା ଏଠି? ଏଠି। ତମ ବୁଝିପାରିଲ ନା? ନା, ବାକି ହେଇ, ତମେ ବୁଝିପାରିଲ ନା କଣ? ଧୀରେ ଧୀରେ ଦେଖୁଛନ୍ତି ତ ତାର ଆକ୍ଟିଭିଟି। ସେ ପୁରା ମେକଅପ୍ରେ ଏକ୍ସପର୍ଟ। ମୁଁ ଖାଲି ଉପରେ ଉପରେ ନା ଲଗାଉଥାଏ, ସିଏ କହୁଥାଏ, ବାବା, ତୁମେ ମିଛଟାରେ କରୁଛ, ମୁଁ ଜାଣିପାରୁଛି। ମୁଁ ତାପରେ ଗଲା, ବାବା, ମୋତେ ନେଲ୍ ପଲିସ୍ ଲଗାଅ। ତାକୁ ମୁଁ ମଧ୍ୟ ନେଲ୍ ପଲିସ୍ ଲଗାଇ ତାକୁ ସଜବାଜ କରିଥିଲି। ଏବଂ ମୋତେ କହିଲା, ବାବା, ମୁଁ ବିସ୍କେଟ୍ ଖାଇବି। ବିସ୍କେଟ୍ ଆଣିକି ଦେଲି। କହିଲା, ନା, ଏମିତି ସେମିତି ବିସ୍କେଟ୍, ମୁଁ ପାର୍ଲେଜି ହିଁ ଖାଇବି। ତାପରେ ତା ମାମି ସେପାଟେ ଇପି କରିବାରେ ବ୍ୟସ୍ତ। ଇପି କରିବା ସହିତ ତାଙ୍କ ମାମା ମୋ ପାଇଁ ମଧ୍ୟ କିଛି ତରକାରୀ କରୁଛନ୍ତି, କାରଣ ମୁଁ ଆଜି ଯିବି ବୋଲି ସ୍କୁଲ ଛାଡ଼ିବା ପାଇଁ ମୋ ଝିଅକୁ। ତ ଆସୁ ଆସୁ ପରିବା ପରିବା ଆଣିବା ପାଇଁ ମୋତେ କହିଥିଲେ, ତ ମୋତେ ଲେଟ୍ ହେବ, ସେଥିପାଇଁ ମୋ ପାଇଁ ମଧ୍ୟ ସେ କିଛି ଖାଇବା ତିଆରି କରୁଛନ୍ତି। ଏମିତି ହେଇଗଲା ଝିଅର ସ୍କୁଲ ଟାଇମ୍। ଦେଖ, ମୁଁ କହିଲୁ ଯାଇକି ମୋ ତୁମ ଝିଅର ପରି ସ୍କୁଲର ବାପା କିଏ ହବ, କହିଲୁ। ଲାଷ୍ଟରେ ସବୁ କହିଦେ। କାମ ସରି ସାରିଲା ପରେ ମୁଁ ଝିଅକୁ ରେଡ଼ି କରି ଗାଡ଼ି ପାଖକୁ ବାଏ କରିଦେ, ଚାଲିଲି। ବାଏ। ତା ମାମାଙ୍କୁ କହିଲି, ଟିକେ ହାଏ କରିଦିଅ। ମୋ ଝିଅ ମଧ୍ୟ ମାମାଙ୍କୁ ତାର ବାଏ ହାଏ କରି ଚାଲିଲା। ଆମେ ସ୍କୁଟି ପାଖକୁ, ସ୍କୁଟି ଥିଲା ମୋର ଘରଠୁ ଟିକେ ରୋଡ଼ରେ ସେପାଟକୁ। ମୁଁ ଧରି ବାଏ କର। ଆଉ ଥରେ ତା ମାମାକୁ ହାଏ ବାଏ କରି ଯାଉନ। ଚାଲିଲୁ ପାଠ ପଢ଼ି। ମୁଁ ନୁହଁ, ମୋ ଝିଅ ପାଠ ପଢ଼ି ପହଞ୍ଚୁ ପହଞ୍ଚୁ ଆସିକି ପହଞ୍ଚିଗଲୁ ସ୍କୁଲରେ। ଦେଖନ୍ତୁ, ପିଲାମାନେ ଆସି ପ୍ରେୟାର କଲେଣି ଏବଂ ମୋ ମୁଣ୍ଡ କାମ କରିବା ସରିଲାଣି ଏବଂ ମୁଁ ବାହାରିଲି ପରିବା ଆଣିବା ପାଇଁ ପରିବା ମାର୍କେଟକୁ। ପରିବା ମାର୍କେଟରେ ଦେଖୁ ଦେଖୁ ତାର ରେଟ୍ ପଚାରୁ ପଚାରୁ ମୁଣ୍ଡ ପୁରା ହାଁ ଖାଁ। ଏତେ ପରିବାର ରେଟ୍ ପୁରା ଚଢ଼ିଗଲାଣି ମୁଣ୍ଡ। ଯାହା ପଚାରିବ ସବୁ 80-90 ଉପରେ। ମୁଁ ପ୍ରଥମେ ବୁଲି ବୁଲି ସବୁ ମାର୍କେଟରେ ବୁଲିକି ଦେଖିଥିଲି ପରିବାର ରେଟ୍ କେତେ। ସବୁ ଦୋକାନରେ ପଚାରିଥିଲି, ପ୍ରାୟତଃ ସବୁ ଦୋକାନରେ ସମାନ ରେଟ୍ ଥିଲା। କଞ୍ଚା ପରିବା ଯେହେତୁ ସକାଳୁ ସକାଳୁ ଭଲ ମିଳେ, ଭାବିଲି ଆଜି କଞ୍ଚା ପରିବା ହିଁ ପ୍ରଥମେ ନେବାକୁ। ଏବଂ ଦେଖନ୍ତୁ, କଞ୍ଚା ପରିବା ଆମ ମାର୍କେଟରେ ସବୁ କେମିତି ମିଳେ। ଯାହା ଖୋଜିବେ ତାହା କଞ୍ଚା ପରିବା ଆମ ମାର୍କେଟରେ ହିଁ ମିଳେ। ତ ମୁଁ ବଜେଟ୍ ବେଶୀ ନାହିଁ, କିଲେ ଅଧେ କିଲୋ ଧରି ଘରକୁ ଆସିଲି ଫେରିବି, କାରଣ ଆହୁରି କିଛି ଭୁଲି ଯାଇଥିଲି। ଭଲ ଭାବରେ କିଣିଲି ଏବଂ ମୁଁ କିଛି ନ ମନେ ପଡ଼ିବାରୁ ଘରକୁ ଫୋନ୍ କରି ଘରଙ୍କୁ ପଚାରିଲି, କ'ଣ କ'ଣ ଆଉ ଅଛି କୁହ। ସେମାନେ ସବୁ ଦୋକାନୀ ଭାଇ ମୋର ସବୁଠାରୁ ମିକ୍ସ ସବଜି ପାଇଁ କହିଦେବାରୁ ସବୁଥିରୁ ମିଶେଇ ମୋତେ ଦେଲେ ପଲିଥିନରେ ବାନ୍ଧି ଏବଂ ଟୋଟାଲ ରେଟ୍ ପଚାରିଲା ବେଳକୁ 225। ଏବଂ ସେପାଟେ ମୁଁ ଆଣିଥିଲି ଆଳୁ, ପିଆଜ ଆଉ କଖାରୁ, ସିଏ ହେଇଯାଇଛି ମୋର 120। ଏମିତି ହେଇଗଲା ମୋର ଟୋଟାଲ 420। ଆସିକି ଟୋଟାଲ କହିଲି ବାଟରେ ପୁଣି, ହଁ, ଭୁଲି ଯାଇଥିଲି, ଆଣିଥିଲି ମଗଦ ଆଉ କାଜୁ, ତା ସହିତ ନଡ଼ିଆ ଚଟଣି କରିବା ପାଇଁ ଆଉ କିଛି ସାମାନ। ଏମିତି ଟୋଟାଲ ସବୁ ସାମାନ ପତ୍ର ଧରି ଘରେ ଆସି ମୁଁ କହିଲି, ଫଟୋଟା ଟିକେ ଉଠାଅ, କେତେ ସବଜି ଆଣିଛି। ଏଇତକ ସବଜି ହେଲା ମାତ୍ର 800 ଟଙ୍କାରେ ଏବଂ ତେଲ ଖର୍ଚ୍ଚ ଏକ୍ସଟ୍ରା ଆଉ ମୋର ଜଳଖିଆ ଖର୍ଚ୍ଚ ମଧ୍ୟ ଏକ୍ସଟ୍ରା। ଆଉ ଏଇଆ ଭାବୁଥିବେ ପ୍ରଥମରୁ ଯେ ପରିବା କ'ଣ ପାଇଁ ଦେଖାଉଥିଲି। ପରିବା ମାର୍କେଟ ଏବେ ପରିବା ଭାଉ ରେଟ୍ ଦେଖି ମୁଁ କହିଲି, ଚାକିରି ଛାଡ଼ି କରିବି ପରିବା ବେପାର। କ'ଣ କହୁଛନ୍ତି ସାଙ୍ଗମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ